नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपन मानको स्वागत करूची भाग्य भविष्य लाइफ को दर्शक बंधु आपन मानकर प्रश्न आपन मानकर समस्या उपरे आमर कार्यक्रम भाग्य भविष्य आपन मानकर जे प्रश्न रहूची समस्या रहूची ताले स्क्रीन ने फ्लैश होतबा नंबर रे आपन हमको कॉल करंतु। कॉल करिया बेले आपण आपंकर सठिक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार बहुत केवे हम आप मेरेज पर कते सुख शांति आपर आपड़ लव म्यारेज करेंगे कि आरेज म्यारेज आप जतक अच्छे म्यारेज में कहीं अहेतुक विलंब हो जाए मेरेज पर जहाँ भी आप प्रस्ताव चाहते से हिसाब से कहीं प्रस्ताव आसीपार ना आप स्वभाव जहाँ भी रोचे विपरीत स्वभाव लाइफ पार्टनर मिलवर कारण कौन रोज क्यों ग्रह विशेषकर प्रभाव रोच जातक से देखुं आप जतक लग्न को कहीं लग्न आप स्वभाव आप चरित्र जहाँ भी लाइफ डिसीजन नौते के पजिट नौते नेगेट नौते से आप लग्न को देखा दरकार बहुत जो आप प्रोसेस कर एवं सेकेंड हाउस आपंकर परिवार स्थान आप जहाँ भी परिवार जन्म ग्रहण कर कथबार्ता केमती रोचे आपंकर परिवार संस्कार केमती अच्छे से सेकेंड हाउस को विशेष भाव देखा जाए। फोर्थ हाउस आपंकर मानसिक स्थिति डोमेस्टिक हैप्पीनेस आपको पारिवारिक सुख शांति केमती वर्तमान मिली मैरेज पर केमती रही। सेवेन्थ हाउस आपंकर मैरेज पार्टनर को स्वभाव मैरेज पार्टनर को चरित्र मैरेज पार्टनर को ट्रेड विशेषकर देखा जाए सेवेन्थ हाउस एवं एइथ हाउस मैरेज जहाँ भी करुँचन्ते मैरेज लाइफ लॉन्गेविटी केते दीर्घायु रहिबो आपंकर मैरेज लाइफ जानिया एइथ हाउस को विशेष भाव देखा जाए। एवं ट्वेल्थ हाउस स्वामी स्त्री मध्यरे जहाँ भी संपर्क संबंध स्थापन केते मधुर रहिबो ट्वेल्थ हाउस को देखा जाए। ट्वेल्थ हाउस कौन प्रभाव पड़ी ग्रह मान ये हाउस मानक शुभ प्रभाव रोचे जदि अधिका शुभ प्रभाव रोचे तेज़े अधिका पॉजिटिव रहिबो आपंकर मैरेज लाइफ जदि अधिका पाप ग्रह प्रभाव रोचे तेज़े आपण अधिका स्ट्रगल करेंगे लाइफ में जड़े कल जोड़ सहित कथा हेलो नमस्कार कहतु क्या विषय जानवे कहतु जन्म तारीख दुई नवेम्बर उचानबे समय कहतु समय नावन जन्मस्थान कहतु कौन जाने चाहती अच्छा अच्छा मैरिज को लेकिन जाने चाहती ठीक अच्छे आज्ञा आप प्रश्न रखुच्च विशेषकर मैरिज को लेकिन विवाह को लेकिन अधिक चिंता कर लग्न जेहेतु आप मिथुन लग्न जहाँ भी लाइफ पाइबे से लग्न को देखा जाए लग्न लग्नाधिपति बुध आप घर जेहेतु फिफ्थ हाउस सूर्य बुध राहुर कंजक्शन नौ से लाइफ अधिका स्ट्रगल करा विलंबर मध्य शिकार होती जहाँ भी पाइबा कथा ठीक समय आपंप राशि रोच कुंभ राशि पूर्वा भाद्रपद नक्षत्र कुंभ राशि आपंकर पचीस बाई एगार जेहेतु कुंभ राशि लॉर्ड शनि विलंबर कारग्रह शनि भाग्य स्थान में पोषण रखुच्छे एवं बकरी अवस्था एवं चंद्र सहित कंजक्शन करुच्छे आपं जातक विषजोग क्रिएट हो मानसिक अस्थिरता मेंटल स्ट्रेस प्रत्येक समय लग रही अन्य को सहजरे विश्वास करवा निजर सिक्रेट बहुत समय लिक करवा जहाँ भी लाइफ डिसीजन नौ सडनली नहीं जाऊँच जोटा कि नेगेटिव हो जाए आप लस हो जाए किंतु मैरेज पर जहाँ भी जाना चाहते सेवेन्थ हाउस को देखा सेवेन्थ हाउस लॉर्ड बृहस्पति सिक्स्थ हाउस मंगल शुक्र सहित कंजक्शन करुँ शनि पूर्ण दृष्टि रोचे शनि सेवेन्थ हाउस से मैरेज अहेतुक विलंब हो जाए ठीक भाव आपण को प्रस्ताव आसी पारना जहाँ भी प्रस्ताव आसेस हो पारना ठीक भाव में बर्तमान समय कहते चलती शनि चंद्र अधिकार नेगेटिव अच्छे लेट हो जाए कि आगक मैरेज पर बहुत भल समय आस मेज हो पार आप दुई हजार बैस नवेम्बर पर तेरह नवेम्बर दुई हजार बैस पर बहुत भल समय अच्छे आप मैरेज हो पार घर टू उत्तर पूर्व दिगरे आप मैरेज हम विशेषकर देखते टेक्निकल सेक्टर में मैरेज पार्टनर आपको मिले स्वभाव चरित्र कार्यकलाप बहुत पॉजिटिव रहा
କିନ୍ତୁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାପାୟାର ପିନ୍ଧନ୍ତୁ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଶନି ଦଶା ଚାଲିଛି ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି କାତ୍ୟାୟନୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃକ୍ତ କରାନ୍ତୁ। କାତ୍ୟାୟନୀ ମହାମାୟେ ମହାଯୋଗୀ ନ୍ୟଧୀଶ୍ୱରୀ ନନ୍ଦ ଗୋପେ ସୁତମ ଦେବୀ ପତିଂ ମେ କୃତେ ନମଃ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃକ୍ତ କରାନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆଉ ଥରେ କୁହନ୍ତୁ। 14/5/1978। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। ବରହମପୁର ଗଞ୍ଜାମ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଚ୍ଛା ଆଚ୍ଛା, ମୋ ସାଙ୍ଗମାନେ ସବୁବେଳେ ଆଚ୍ଛା ଠିକ୍ ଅଛି। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ଫ୍ୟୁଚର୍ରେ, ଯାହା ବି ବିଜନେସ୍ ଆପଣ କରିବାକୁ ଚାହୁଁଛନ୍ତି, ଯେହେତୁ ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ ଏବଂ ରାଶି ଆପଣଙ୍କର ଯେହେତୁ ରହୁଛି କର୍କଟ ରାଶି ମଧ୍ୟ, ଲଗ୍ନାଧିପତି ରାଶିଆଧିପତି ଚନ୍ଦ୍ର ଆପଣଙ୍କ ଉପରେ ଲଗ୍ନରେ ପୋଜିସନ୍ ରଖୁଛି ଏବଂ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ର ହାଉସ୍ ସେଭେନ୍ଥ ହାଉସ୍, ସେଭେନ୍ଥ ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଉପରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ଯାହା ବି ଲାଇଫ୍ରେ ଆପଣ ବିଜନେସ୍ କରିବେ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରିବା ଦରକାର ଆପଣଙ୍କ ପାଇଁ। ବିଜନେସ୍ର କାରଗ୍ରହ ବୁଧ ମଧ୍ୟ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ଯାହା ବି ସମୟ ଚାଲିଛି ବର୍ତ୍ତମାନ ସମୟ ସୂର୍ଯ୍ୟ ଦଶା କଣ୍ଟିନ୍ୟୁ କରୁଛି ଆପଣଙ୍କର, ସୂର୍ଯ୍ୟରେ ମଙ୍ଗଳ ବର୍ତ୍ତମାନ ଚାଲିଛି, ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣ ବିଜନେସ୍ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ ବିଜନେସ୍ର। 14 July 2022 ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର ବିଜନେସ୍ ହୋଇପାରିବ, କିନ୍ତୁ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଆପଣ କରନ୍ତୁ। ବିଶେଷ କରି ଗାର୍ମେଣ୍ଟସ୍ ଆଇଟମ୍କୁ ନେଇକି ଆପଣ ବିଜନେସ୍ କରିପାରିବେ, କନଷ୍ଟ୍ରକ୍ସନ୍ ଆଇଟମ୍କୁ ନେଇକି ମଧ୍ୟ ଆପଣ ବିଜନେସ୍ କରିପାରିବେ, ଡ୍ରେସ୍ ମେଟେରିଆଲ୍ ଏବଂ ଇଣ୍ଟେରିୟର୍ ଆଇଟମ୍କୁ ନେଇ ଯଦି ବିଜନେସ୍ ଆପଣ କରୁଛନ୍ତି ଏବଂ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିପାରିବ ବିଜନେସ୍ରେ, କିନ୍ତୁ ଗ୍ରୋଥ୍ ଆପଣ ପାଇପାରିବେ। ଯାହା ବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ 2023 ସେପ୍ଟେମ୍ବର ପର୍ଯ୍ୟନ୍ତ, 17 September 2023 ପରେ ପରେ ଯାହା ବି ବିଜନେସ୍ ବର୍ତ୍ତମାନ ଷ୍ଟାର୍ଟ କରିବେ ଆପଣ ବହୁତ ବଡ଼ ଆକାରରେ ଇନ୍ଭେଷ୍ଟମେଣ୍ଟ ମଧ୍ୟ କରିପାରିବେ ଫ୍ୟୁଚର୍ରେ ଏବଂ ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। କିନ୍ତୁ ସକ୍ସେସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରିବା ଦରକାର, ଯେହେତୁ ଆପଣଙ୍କ ଜାତକରେ ଚନ୍ଦ୍ର ଦୁର୍ବଳ ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରତ୍ୟେକ ସମୟରେ ଦ୍ୱନ୍ଦ୍ୱ ଆସିଯାଉଛି ମନ ଭିତରେ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାୟାର ପିନ୍ଧନ୍ତୁ। ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ଇନ୍ଭେଷ୍ଟମେଣ୍ଟ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ରେଡ୍ କଲର୍, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ନମସ୍କାର। ନମସ୍କାର ସାର୍, ବ୍ରହ୍ମପୁର କହୁଥିଲି ସାର, ଗଞ୍ଜାମ। ଆଚ୍ଛା କୁହନ୍ତୁ, କ'ଣ ଜାଣିବେ, କା ବିଷୟ ଜାଣିବେ ଆପଣ? ସାର୍ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସାର୍। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ 1999 ସେପ୍ଟେମ୍ବର 29। 29 September 1999। ସମୟ କୁହନ୍ତୁ। ସକାଳ 6 ସାର୍। ଜନ୍ମସ୍ଥାନ କୁହନ୍ତୁ। ଆଉ ଥରେ ଜନ୍ମସ୍ଥାନ କୁହନ୍ତୁ। ଗଞ୍ଜାମ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଚ୍ଛା ଆପଣ ଜବ୍ କରିଥିଲେ? আচ্ছা কোন পড়াপড়ি করছেন আপনি? স্যার গ্রাজুয়েশন কমপ্লিট আর কম্পিটিটিভ কমপ্লিট। আচ্ছা আচ্ছা ঠিক আছে, আগে আপনি যা বি জানে ও চাওছেন লাইফ রে কেতে সাকসেস আপনাকে মিলি পারিবো, যা বি বর্তমান সময়ে স্ট্রাগল হচ্ছে আপনাকে
କେବେ ଷ୍ଟ୍ରଗଲକୁ ଓଭରକମ୍ କରିପାରିବେ ଆପଣ। ଯେହେତୁ ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ ଏବଂ ଲଗ୍ନାଧିପତି ବୁଧ କନ୍ୟା ରାଶିରେ ଉଚ୍ଚ ଅଛି, ଭଦ୍ର ମହାପୁରୁଷ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି ଏବଂ ସୂର୍ଯ୍ୟ ବୁଧର ଯୋଗ ମଧ୍ୟ ରହୁଛି, ବୁଧାଦିତ୍ୟ ଯୋଗ ଆପଣଙ୍କ ଜାତକରେ ଅଛି। ଅଧିକା ସ୍ୱାଭିମାନୀ ଅଛନ୍ତି ଆପଣ, ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବା ପରୋପକାର ନେଚର ଆପଣଙ୍କ ଭିତରେ ରହୁଛି, କିନ୍ତୁ ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ଅସ୍ଥିରତା ଯୋଗୁଁ, ଯାହା ବି ଡିସିସନ୍ ନେଉଛନ୍ତି ସଡନ୍ଲି ଡିସିସନ୍ ନେଉଛନ୍ତି ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, କିଛି ନା କିଛି ଲସ୍ କରୁଛନ୍ତି ଆପଣଙ୍କର, ନିଜର ସିକ୍ରେଟ୍ ମଧ୍ୟ ଆପଣ ମେଣ୍ଟେନ୍ କରିପାରୁନାହାନ୍ତି, ସେଥିପାଇଁ କିଛି ନା କିଛି ଲସ୍ ଏବଂ ଟ୍ରେଷ୍ଟ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି ଆପଣଙ୍କର। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଯେହେତୁ ରାହୁ ଦଶା କଣ୍ଟିନ୍ୟୁ କରୁଛି, ରାହୁ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଇଲେଭେନ୍ଥ ହାଉସ୍ରେ କର୍କଟ ରାଶିରେ ପୋଜିସନ୍ ହେଉଛି, କର୍କଟ ରାଶିର ଡିସ୍ପୋଜିଟିଭ୍ ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ଏଇଟ୍ ହାଉସ୍ରେ ଶନି ସହିତ କଞ୍ଜକ୍ସନ୍ କରୁଛି, ବିଷଯୋଗ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ, ସେଥିପାଇଁ ମନ ଭିତରେ ଅଧିକା ଡର ରହୁଛି, କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସୁଛି ଏବଂ ଡିସିସନ୍ ମଧ୍ୟ ପ୍ରପର୍ଲି ନେଇପାରୁନାହାନ୍ତି ଆପଣ, ଏବଂ ମନ ଭିତରେ ଅଧିକା ଓଭର୍ କନ୍ଫିଡେନ୍ସ ଆସିଯାଉଛି, ଯେଉଁଥିପାଇଁ କି ଯାହା ବି ଡିସିସନ୍ ନେଉଛନ୍ତି ଲସ୍ ହୋଇଯାଉଛି, କ୍ଷତି ସହିବାକୁ ପଡ଼ୁଛି ଆପଣଙ୍କୁ ପ୍ରତ୍ୟେକ ସମୟରେ, କିନ୍ତୁ ଯାହା ବି ଆଗକୁ ସମୟ ଆସୁଛି ଆପଣଙ୍କୁ ବହୁତ ଭଲ ସମୟ ଆସିବ, କିନ୍ତୁ କିଛି ନା କିଛି ବିଳମ୍ବ ରହୁଛି ପଜିଟିଭ୍ ପାଇଁ। 2023 ମାର୍ଚ୍ଚ ପରେ ପରେ 15 ମାର୍ଚ୍ଚ 2023 ପରେ ପରେ ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ସ୍ଥିତିକୁ ନେଇକି ସମ୍ପର୍କକୁ ନେଇକି ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣ ପାଇପାରିବେ, କିନ୍ତୁ ସକ୍ସେସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଏବଂ ମାନସିକ ସ୍ଥିତି ଖରାପ କରୁଛନ୍ତି ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ପାଇବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍ ନମସ୍କାର। ନମସ୍କାର, କୁହନ୍ତୁ କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 3 ଅପ୍ରେଲ 1997। ଆଉ ଥରେ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 3 ଅପ୍ରେଲ 1997। ସମୟ କୁହନ୍ତୁ। 2:27 କି ରାତି? ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମ୍ୟାରେଜ୍ କେବେ ହେବ? ଲଭ୍ ମ୍ୟାରେଜ୍ ହେଲେ ଲଭ୍ ମ୍ୟାରେଜ୍ ହେବ ନା? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ମ୍ୟାରେଜ୍କୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ସିଂହ ଲଗ୍ନ, ଯାହା ବି ଲାଇଫ୍ରେ ଆଚିଭମେଣ୍ଟ ପାଇବେ ସେଥିପାଇଁ ଲଗ୍ନକୁ ଦେଖାଯାଏ। ଯେହେତୁ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ରେ ଶୁକ୍ର ଶନି କେତୁ ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ସମୟରେ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆପଣଙ୍କୁ, ଯାହା ବି ପାଇବା କଥା ଠିକ୍ ସମୟରେ ଆପଣ ପାଇପାରୁନାହାନ୍ତି, ଅଧିକା ବିଳମ୍ବର ଶିକାର ହେଉଛନ୍ତି ଆପଣ, ଏବଂ ହେଲ୍ଥ ଇସ୍ୟୁ ମଧ୍ୟ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଥଣ୍ଡା ରିଲେଟେଡ଼୍ ସମସ୍ୟା ଏବଂ ଜଏଣ୍ଟ ପେନ୍, ନ୍ୟୁରୋଲୋଜିକାଲ ସମସ୍ୟା, ପେଟ ରିଲେଟେଡ଼୍ ସମସ୍ୟା ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଆସିଯିବ ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି ବୃହସ୍ପତି ଦଶା ଆପଣଙ୍କର, ଯେହେତୁ ମକର ରାଶି ରହୁଛି ଧନିଷ୍ଠ ନକ୍ଷତ୍ର ମକର ରାଶି, ଏବଂ ମକର ରାଶିର ଲର୍ଡ଼ ଶନି ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ କରୁଛି, କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି, ସେଥିପାଇଁ ହେଲ୍ଥକୁ ନେଇକି ଅଧିକା ସେନ୍ସିଟିଭ୍ ରହୁଛି ଆପଣଙ୍କ ଜାତକରେ, ଏବଂ ହେଲ୍ଥର କାରକଗ୍ରହ ବୃହସ୍ପତି, ୱେଲ୍ଥର କାରକଗ୍ରହ ବୃହସ୍ପତି, ଯେହେତୁ ନିଚ ଅଛି 6th ହାଉସ୍ରେ, ଯାହା ବି ବିବାହ ପାଇଁ ଆପଣ ଚିନ୍ତା କରୁଛନ୍ତି, ସ୍ୱାମୀ କାରକଗ୍ରହ ବୃହସ୍ପତି ମଧ୍ୟ ନିଚ ଅଛି, ଏବଂ 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ ଲର୍ଡ଼ ଶନି ଯେହେତୁ 8th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ଆପଣଙ୍କ ଜାତକରେ ଅଧିକା ମଙ୍ଗଳ ଦୋଷ ରହୁଛି, ଶନି ଦୋଷ ମଧ୍ୟ ରହୁଛି, ସେଥିପାଇଁ ମ୍ୟାରେଜ୍ ପାଇଁ ପ୍ରସ୍ତାବ ଠିକ୍ ଭାବରେ ଆସିପାରୁନାହିଁ, ପ୍ରୋସେସ୍ ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି ଆପଣ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯାହା ବି ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଆପଣ, ଲଭ୍ ମ୍ୟାରେଜ୍ ଆପଣଙ୍କ ଜାତକରେ ନାହିଁ, ଆରେଞ୍ଜ ମ୍ୟାରେଜ୍ ଆପଣ କରିପାରିବେ, କିନ୍ତୁ ବିଳମ୍ବ ହେବ ମ୍ୟାରେଜ୍ରେ ଆପଣଙ୍କୁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ବୃହସ୍ପତିରେ ବୃହସ୍ପତି, ଆପଣଙ୍କର ମ୍ୟାରେଜ୍ ହୋଇପାରିବ, ମ୍ୟାରେଜ୍ର ସମୟ ଆସୁଛି ଆପଣଙ୍କ ପାଇଁ,
2023 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2023 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ମ୍ୟାରେଜ୍ ପାଇଁ। କିନ୍ତୁ ମ୍ୟାରେଜ୍ ପାଇଁ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ଆସୁଦୁର୍ଲଭାମ। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ, ଅଷ୍ଟାଧ୍ୟାୟୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହ ପାଇଁ ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ବିବାହ ପାଇଁ କନଫ୍ୟୁଜନର ଶିକାର ମଧ୍ୟ ଆପଣ ହେଉଛନ୍ତି, ଆପଣ ଜାଣିପାରୁନାହାନ୍ତି ଆପଣଙ୍କୁ କେମିତି ଲାଇଫ୍ ପାର୍ଟନର ମିଳିପାରିବେ, କେବେ ଆପଣଙ୍କର ମ୍ୟାରେଜ୍ ହେବ, କାହିଁକି ନା ମ୍ୟାରେଜ୍ରେ ଯାହା ବି ପ୍ରୋସେସ୍ କରୁଛନ୍ତି, ବହୁତ ଦିନ ଧରି ଆପଣ ପ୍ରୋସେସ୍ କରୁଛନ୍ତି, ପ୍ରସ୍ତାବ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ମନ ମୁତାବକ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରୁନାହିଁ, ଯାହା ବି ଆପଣଙ୍କ ପିଲା ପାଖରେ ଯୋଗ୍ୟତା ଅଛି ସେହି ହିସାବରେ ପ୍ରସ୍ତାବ ପାଇପାରୁନାହାନ୍ତି। ସେଥିପାଇଁ ଦେଖନ୍ତୁ କ'ଣ ସମୟ ଚାଲିଛି ବର୍ତ୍ତମାନ ସମୟରେ, ଆପଣଙ୍କ ଜାତକରେ କ'ଣ ଦଶା ଚାଲିଛି। ଯଦି ମ୍ୟାରେଜ୍ର ଦଶା ଚାଲିଛି ତାହେଲେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ଯଦି ମ୍ୟାରେଜ୍ର ଦଶା ନାହିଁ, ଯଦି ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ଆପଣଙ୍କ ଜାତକରେ ମ୍ୟାରେଜ୍ ହାଉସ୍ ଉପରେ, ତାହେଲେ ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ଆପଣଙ୍କ ପ୍ରୋସେସ୍ ବଢ଼ିପାରିବ ନାହିଁ, ଯାହା ବି ପ୍ରସ୍ତାବ ଆସିବ ପ୍ରସ୍ତାବ ମଧ୍ୟ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ। ସେଥିପାଇଁ ଦେଖନ୍ତୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଯଦି ଚାଲୁଛି ଆପଣଙ୍କର, ମ୍ୟାରେଜ୍ର ଦଶା ଚାଲୁଛି, କାହିଁକିନା ମ୍ୟାରେଜ୍ ପାଇଁ ଲଗ୍ନ ଲଗ୍ନାଧିପତି 7th house 7th house ଲର୍ଡ଼, 8th house 8th house ଲର୍ଡ଼, 12th house 12th house ଲର୍ଡ଼ର ଦଶା ଯଦି ଚାଲୁଛି ତାହେଲେ ସେହି ସମୟରେ ଆପଣ ମ୍ୟାରେଜ୍ କରିପାରିବେ। କିନ୍ତୁ ଅଧିକା ଶୁଭଗ୍ରହଙ୍କର ଯଦି ପ୍ରଭାବ ରହୁଛି ତାହେଲେ ଆପଣ କନଫର୍ମ ହୋଇଯିବେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଯଦି ଦଶା ଆସୁଛି ନିକଟ ଭବିଷ୍ୟତରେ ତାହେଲେ ଆପଣଙ୍କର ମ୍ୟାରେଜ୍ ବହୁତ ଶୀଘ୍ର ହୋଇପାରିବ। କିନ୍ତୁ ଯାହା ବି ପ୍ରସ୍ତାବ ଆସୁଛି ଆପଣ ପ୍ରପର୍ଲି ମ୍ୟାଚିଂ କରନ୍ତୁ, ମ୍ୟାଚିଂ ପରେ ମଧ୍ୟ ଲଗ୍ନକୁ ଦେଖନ୍ତୁ, 7th house ଦେଖନ୍ତୁ, 2nd house ଦେଖନ୍ତୁ, 4th house ଦେଖନ୍ତୁ, 8th house 12th house ଆପଣଙ୍କ ଜାତକର ଏହି ହାଉସ୍ମାନଙ୍କୁ ଏବଂ ଯାହା ବି ପ୍ରସ୍ତାବ ଆସିଛି ଯାହା ସହିତ ମ୍ୟାଚିଂ କରିଛନ୍ତି ତାଙ୍କର ବି ହାଉସ୍ମାନଙ୍କୁ ଚେକ୍ କରନ୍ତୁ, ଆପଣଙ୍କ ସହିତ ମ୍ୟାଚିଂ କରନ୍ତୁ। ଯଦି ବହୁତ ଭଲ ମ୍ୟାଚିଂ ଆସୁଛି ଆପଣ ଷ୍ଟେପ୍ ନେଇପାରିବେ, ପ୍ରୋସେସ୍ କରିପାରିବେ। ଆଉ ଜଣେ କଲର୍ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ, କୁହନ୍ତୁ ଜନ୍ମ ତାରିଖ। 24 July 2019 ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ବର୍ତ୍ତମାନ ସମୟରେ ଯାହା ବି ପିଲା ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, ସେଥିପାଇଁ ଆପଣ ହରସ୍କୋପ୍ ଦେଖିବା ଲଗ୍ନ, ବିଶେଷ କରି ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଯେହେତୁ କନ୍ୟା ଲଗ୍ନ ରହୁଛି ଆପଣଙ୍କର ଲଗ୍ନାଧିପତି ବୁଧ, ଆପଣଙ୍କ ହରସ୍କୋପ୍ରେ 11th house ବୁଧ ବକ୍ରୀ ଅଛି ଏବଂ ଶୁକ୍ର ସୂର୍ଯ୍ୟ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, 4 planetର କଞ୍ଜକ୍ସନ୍ ଅଛି ଏବଂ ଯେହେତୁ ଶନିର ପ୍ରଭାବ ରହୁଛି ଲଗ୍ନ ଉପରେ, ସେଥିପାଇଁ ପ୍ରତ୍ୟେକ ସମୟରେ ସେନ୍ସିଟିଭ୍ ରହୁଛି ଆପଣଙ୍କୁ, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଲାଗିକି ରହୁଛି ପିଲା ସହିତ, ଥଣ୍ଡା ରିଲେଟେଡ଼୍ ସମସ୍ୟା ଏବଂ ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଏବଂ କିଛି ନା କିଛି ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ମଧ୍ୟ ପିଲାକୁ ରହିବ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୁଧରେ ଶନି, ଅଧିକା ନେଗେଟିଭ୍ ରହୁଛି ଆପଣଙ୍କ ଜାତକରେ, ହେଲ୍ଥ ଇସ୍ୟୁ ଅଧିକା ରହୁଛି। କିନ୍ତୁ ଯାହା ବି ଅଧିକା ଫେସ୍ କରୁଛନ୍ତି ବର୍ତ୍ତମାନ ସମୟରେ, 15 July 2022 ପରେ ପରେ କିଛି ନା କିଛି ସୁଧାର ଆସିପାରିବ, ହେଲ୍ଥରେ ସୁଧାର ରହିବ। ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, ବହୁତ ଭଲ ହୋଇପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିରୋଗ ହୋଇପାରିବ ପିଲା। 2024 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2024 ପରେ ପରେ ବହୁତ ଭଲ ହେଲ୍ଥ ରହିବ, ବହୁତ ଦିନ ପର୍ଯ୍ୟନ୍ତ ହେଲ୍ଥ ମଧ୍ୟ ପଜିଟିଭ ରହିବ ଆପଣଙ୍କର। କିନ୍ତୁ ବର୍ତ୍ତମାନ ସମୟରେ ପିଲାର ମା' ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଛଡ଼ାନ୍ତୁ ଏବଂ 27ଟି ଦେବ ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ
ଏ ମନ୍ତ୍ରରେ ସତିଷ୍ଠିତ ଭୂମତୀୟ ପିଲାର ନାମକୃତ ଚଢ଼ାନ୍ତୁ ଏବଂ ଗଣେଶଙ୍କ ବୀଜ ମନ୍ତ୍ର ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ ପିଲାର ମା ସକାଳ ସନ୍ଧ୍ୟା ସତେଇଶ ଥର ଜପ କରନ୍ତୁ। ପିଲାର ହେଲ୍ଥ ବହୁତ ଭଲ ରହିବ, ଯାହା ବି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛି ପିଲା, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ମଧ୍ୟ କଟିପାରିବ ପିଲାର। ଆଉ ଜଣେ କଲର୍ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ସାର୍ ଭଲ ଅଛି, ଯାଜପୁର କହୁଛି, ଯଶସ୍ୱୀ। ଆଚ୍ଛା କୁହନ୍ତୁ ସାର୍। ମୋ ଡେଟ୍ ଅଫ୍ ବର୍ଥ 27 April 1992। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ବର୍ତ୍ତମାନ ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ସନ୍ତାନକୁ ନେଇକି ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଆପଣ, ସନ୍ତାନ ଯୋଗ ଆପଣଙ୍କୁ କେମିତି ମିଳିପାରିବ? ଯାହା ବି ବର୍ତ୍ତମାନ ଲଗ୍ନ ଆପଣଙ୍କର ହେଉଛି ମିଥୁନ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ ଆପଣଙ୍କର, ଏବଂ ଲଗ୍ନାଧିପତି ବୁଧ ଆପଣଙ୍କର ସ୍କୋପରେ 10th house ପୋଜିସନ୍ ରଖୁଛି ମୀନ ରାଶିରେ, ଏବଂ ମୀନ ରାଶିର ଲର୍ଡ ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ 3rd house ବକ୍ରି ଅଛି, ସନ୍ତାନ କାରାଗ୍ରହ ମଧ୍ୟ ବୃହସ୍ପତି ଯେହେତୁ ବକ୍ରି ଅଛି, ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଛି ଆପଣଙ୍କୁ, ଏବଂ ସନ୍ତାନ ହାଉସ୍ 5th house ଲର୍ଡ ଶୁକ୍ର ମଧ୍ୟ ଆପଣଙ୍କ ଜାତକରେ 11th house ସୂର୍ଯ୍ୟ ସହିତ ଯୁକ୍ତ ଅଛି, ସୂର୍ଯ୍ୟ ଶୁକ୍ରର ଯୋଗ ଅଛି, ସେଥିପାଇଁ ବର୍ତ୍ତମାନ ସମୟ ଦେଖିବା ବୃହସ୍ପତିରେ ରାହୁ ଚାଲିଛି, ସନ୍ତାନ ପାଇଁ କିଛି ନା କିଛି ବିଳମ୍ବ ରହୁଛି, କିନ୍ତୁ ସନ୍ତାନ ଆପଣ ପାଇପାରିବେ, ହେଇପାରିବ ସନ୍ତାନ ଆପଣଙ୍କର, କିନ୍ତୁ ସନ୍ତାନ ପ୍ରାପ୍ତିର ଯୋଗ ରହୁଛି 2023 May ପରେ ପରେ, 15 May 2023 ପରେ ପରେ ବହୁତ ଭଲ ସନ୍ତାନ ଆପଣ ପାଇପାରିବେ, କିନ୍ତୁ କିଛି ନା କିଛି ବିଳମ୍ବ ରହୁଛି, କାହିଁକିନା ସନ୍ତାନ ହାଉସ୍ ଉପରେ ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି, ବିଶେଷ କରି ଶନିର ପ୍ରଭାବ ରହୁଛି, ମଙ୍ଗଳର ପ୍ରଭାବ ରହୁଛି, ରାହୁର ମଧ୍ୟ ପ୍ରଭାବ ରହୁଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ ଏବଂ ସନ୍ତାନ ଗୋପାଳ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃଟ କରାନ୍ତୁ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ୍ କୃଷ୍ଣ ତ୍ୱାମହମ୍ ଶରଣମ୍ ଗତ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃଟ କରନ୍ତୁ ଅଷ୍ଟାଧ୍ୟାୟୀରେ, ବହୁତ ଶୀଘ୍ର ସନ୍ତାନ ଆପଣ ପାଇପାରିବେ। ଏବଂ ଜବ୍କୁ ନେଇକି ଯାହା ବି ପ୍ରଶ୍ନ ରହୁଛି, ଆପଣ ଜବ୍ କରୁଛନ୍ତି ଏବଂ ଜବ୍ ପରେ କ'ଣ ଆପଣ କରିବେ, ବିଜନେସ୍ କରିବେ କିମ୍ବା ଜବ୍ରେ ଫୋକସ୍ କରିବେ, ସେଥିପାଇଁ ଜବ୍ ହାଉସ୍କୁ ଦେଖିବା। ଜବ୍ ହାଉସ୍ର ଲର୍ଡ ବୃହସ୍ପତି ଯେହେତୁ 3rd house ବକ୍ରି ଅଛି ଏବଂ ଶନି ଜବ୍ର କାରାଗ୍ରହ ମଙ୍ଗଳ ସହିତ ଯୁକ୍ତ ଅଛି, ସେଥିପାଇଁ ଆପଣ ଦେଖନ୍ତୁ ବିଶେଷ କରି ଆପଣଙ୍କୁ ବିଜନେସ୍ କରିବା ବହୁତ ଭଲ ରହିବ, କାହିଁକିନା ବିଜନେସ୍ର କାରାଗ୍ରହ ବହୁତ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କ ହରସ୍କୋପରେ ବିଜନେସ୍ କରିବେ କିନ୍ତୁ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ। ବିଶେଷ କରି ଦେଖନ୍ତୁ ବିଜନେସ୍ ଆପଣ କରିବେ, କିନ୍ତୁ ଆପଣ ବିଜନେସ୍ କରିବେ ଖାଦ୍ୟ ସମ୍ବନ୍ଧୀୟ ଜିନିଷକୁ ନେଇକି ବିଜନେସ୍ ଯଦି କରୁଛନ୍ତି ଫ୍ୟୁଚର୍ରେ, ତାହେଲେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ସକ୍ସେସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲେଟେଡ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଜବ୍ରେ ପୋଜିସନ୍ ପ୍ରମୋସନ୍ ପାଇଁ, ଏବଂ ସନ୍ତାନ ପ୍ରାପ୍ତି ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, କାହିଁକିନା ବିବାହକୁ ନେଇକି ବହୁତ ସମୟରେ ପ୍ରଶ୍ନ ଆସୁଛି ଆପଣଙ୍କର, କାହିଁକିନା ବିବାହ ଯେହେତୁ ଆପଣଙ୍କ ଲାଇଫ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଥିପାଇଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର୍ କେମିତି ମିଳିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ଅଛି, ଆପଣ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, କ'ଣ ଡିସିସନ୍ ନେବେ ଲାଇଫ୍ ପାଇଁ, ସେଥିପାଇଁ ତ ଦେଖୁଛନ୍ତି ଆପଣଙ୍କ ହରସ୍କୋପରେ କ'ଣ ଯୋଗ ଅଛି, ବିଶେଷ କରି ଲଗ୍ନକୁ ଦେଖୁଛନ୍ତି ଆପଣଙ୍କର ସ୍ୱଭାବ କେମିତି ଅଛି, କେତେ ପଜିଟିଭ୍ ମେଣ୍ଟାଲିଟର ଆପଣ, କେତେ ପଜିଟିଭ୍ଲି ଡିସିସନ୍ ନେଉଛନ୍ତି ଆପଣଙ୍କର ଲାଇଫ୍ ପାଇଁ, କେତେ ଡିଟର୍ମିନ୍ ଅଛନ୍ତି ଆପଣ, ସେଥିପାଇଁ ଆପଣଙ୍କ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଉପରେ କେତେ ଶୁଭଗ୍ରହଙ୍କର ପ୍ରଭାବ ଅଛି, ଯଦି ଅଧିକା ଶୁଭଗ୍ରହଙ୍କର ପ୍ରଭାବ ଅଛି ତାହେଲେ ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ, ବହୁତ ଭଲ ଚରିତ୍ର ଆପଣ, ବହୁତ ଭଲ ଡିଲିଂସ ମଧ୍ୟ କରୁଛନ୍ତି ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ, ପ୍ରତ୍ୟେକ ସମ୍ପର୍କର ମୂଲ୍ୟ ଆପଣ ବୁଝୁଛନ୍ତି,
ସେଥିପାଇଁ ଯାହା ବି ଆପଣଙ୍କ ଲଗ୍ନ ଅଛି ସେଥିପାଇଁ ଦେଖନ୍ତୁ ଯାହା ବି ପ୍ରସ୍ତାବ ଆସିଛି ଆପଣଙ୍କ ସହିତ ଆପଣ ମ୍ୟାଚିଂ କରିଛନ୍ତି ଅଷ୍ଟ ମେଳାପକୁ ମ୍ୟାଚିଂ କରିଛନ୍ତି ବହୁତ ପଜିଟିଭ ମ୍ୟାଚିଂ କରିବା ବହୁତ ଭଲ କିନ୍ତୁ ମ୍ୟାଚିଂ ପରେ ମଧ୍ୟ ଦେଖନ୍ତୁ ଆପଣଙ୍କର ଲଗ୍ନ କେମିତି ଅଛି ଯାହା ସହିତ ପ୍ରସ୍ତାବ ଆସିଛି ତାଙ୍କର ଲଗ୍ନ କେମିତି ଅଛି କାହିଁକି ନା ସ୍ୱଭାବ ସହିତ ସ୍ୱଭାବ ଯଦି ମିଶିଯାଉଛି ତାହେଲେ ଲାଇଫ୍ରେ ପ୍ରତ୍ୟେକ ବିଷମ ପରିସ୍ଥିତିରେ ଆପଣ ବାଲାନ୍ସ କରିପାରିବେ ଆପଣ ପଜିଟିଭ ଡିସିସନ୍ ନେଇପାରିବେ ଆପଣଙ୍କ ଲାଇଫ୍ ପାର୍ଟ ଆପଣଙ୍କୁ ସପୋର୍ଟ କରିପାରିବେ ଏସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି ଆସନ୍ତାକାଲି ବିଶେଷ ଭାବରେ ଆଲୋଚନା କରିବା କ'ଣ ଅଛି ଆପଣଙ୍କ ଜାତକରେ ଯୋଗ ବିବାହ ପାଇଁ କେତେ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ ବିବାହରୁ ବିବାହ ଲାଇଫ୍ରୁ ଆସନ୍ତାକାଲି ଆଲୋଚନା କରିବା ଆଜି ସମୟ ହେଇଯାଇଛି ରହୁଛି ନମସ୍କାର।